ରବିବାର ପୂର୍ବାହ୍ନରେ ସୋର ଯୋଡ଼ିଆ ହୋଟେଲ ସଭାଗୃହରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଚଳିତ ବର୍ଷ ଉତ୍କଳ ଗୌରବ ମଧୁସୂଦନ ଶ୍ରେଷ୍ଠ ବିଧାୟକ ସମ୍ମାନ ଲାଭ କରିଥିବା ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରସାଦ ପ୍ରମାଣିକ ଯୋଗଦେଇ ତାଙ୍କୁ ସରକାର ଶ୍ରେଷ୍ଠ ବିଧାୟକ ଭାବେ ସମ୍ମାନିତ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ଏଥିସହିତ ତାଙ୍କୁ ମିଳିଥିବା 75,000 ଟଙ୍କା ପୁରସ୍କାର ରାଶି ସହିତ 25,000 ଟଙ୍କାକୁ ମିଶାଇ 1,00,000 ଟଙ୍କା ଏକ ଜରା ନିବାସ ପ୍ରତିଷ୍ଠା ପାଇଁ ଦାନ କରିଥିବା ଘୋଷଣା କରିଥିଲେ। ଏହି ସମ୍ମିଳନୀରେ ସେ ତାଙ୍କ ବିଧାୟକ ସମୟରେ ସୋରରେ ବିକାଶ ପାଇଁ ନେଇଥିବା ପଦକ୍ଷେପ ଏବଂ ଏହାର ସଫଳତାର ଏକ ତାଲିକା ଉପସ୍ଥାପନ କରିଥିଲେ। ସୋରରେ କୃଷି ପାଇଁ ଜଳସେଚନ, ଚେକ୍ଡ୍ୟାମ୍, ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ କାଁସବାଁସ ନଦୀର ସଂସ୍କାର, ଗମନାଗମନରେ ସୁବିଧା ପାଇଁ ଗ୍ରାମ ରାସ୍ତା ନିର୍ମାଣ ଏବଂ ଡ୍ୟାମ୍ ଆଦି ନିର୍ମାଣ କରିବା ପାଇଁ ଉଦ୍ୟମ କରିଥିଲେ। ସୋରବାସୀଙ୍କ ସମସ୍ୟା ସହିତ ଜଡ଼ିତ ରହିବା ସହ ସୁଖ ଦୁଃଖର ସାଥୀ ହୋଇ ଜଣେ ଭଲ ବିଧାନସଭ୍ୟ ଭାବେ ଉପସ୍ଥାନ, ଆଲୋଚନା, ଶୃଙ୍ଖଳା ରକ୍ଷା, ବିଧାନସଭାର ମର୍ଯ୍ୟାଦା ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସଫଳତାର ସହିତ କାର୍ଯ୍ୟନିର୍ବାହ କରିଥିବାରୁ ତାଙ୍କୁ ଏହି ସମ୍ମାନ ଗତ ଅଗଷ୍ଟ 24 ତାରିଖରେ ପ୍ରଦାନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ବିଜେଡି ନେତା ଡକ୍ଟର ପ୍ରଭାତ କୁମାର ଚକ୍ରବର୍ତ୍ତୀ, ବିଜେଡି ନେତା ଜୟନ୍ତ ସ୍ୱାଇଁ, ଅନନ୍ତପୁର ସରପଞ୍ଚ ବିଶ୍ୱନାଥ ବେହେରା, ସୋର ପୌର ପରିଷଦ ପାରିଷଦ ଅଜୟ ଦ୍ୱିବେଦୀ, ପୂର୍ବତନ ପାରିଷଦ ମୁକ୍ତିକାନ୍ତ ମହାପାତ୍ର, ମାଧବ ଧଡ଼ା, ପାଖର ସରପଞ୍ଚ ତ୍ରିଲୋଚନ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ସୋର ନିର୍ବାଚନ ମଣ୍ଡଳୀରେ ଭଲ କାମ କରି ସଫଳତା ଅର୍ଜନ କରିଥିବା ବିଧାୟକ ଶ୍ରୀ ପ୍ରମାଣିକଙ୍କୁ ଏହି ପୁରସ୍କାର ପ୍ରଦାନ କରିଥିବାରୁ ସମସ୍ତେ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ଅଗଷ୍ଟ 24 ତାରିଖ ଦିନ ପବିତ୍ର ବିଧାନସଭା ଗୃହରେ ସୋରର ପୂର୍ବତନ ବିଧାୟକ ଶ୍ରୀ ସୁରେନ୍ଦ୍ର ପ୍ରମାଣିକଙ୍କୁ ଉତ୍କଳ ଗୌରବ ମଧୁସୂଦନ ସମ୍ମାନରେ ସମ୍ମାନିତ କରିଛନ୍ତି। ଏହା କେବଳ ଏଇଟା ସୁରେନ୍ଦ୍ର ପ୍ରମାଣିକର କେବଳ ଗୌରବ ବା ଗାରିମା ନୁହେଁ, ଏଇଟା ସୋରବାସୀଙ୍କର ଶ୍ରେୟ। ଏବଂ ମୁଁ ସୋରବାସୀଙ୍କୁ ନିବେଦନ କରିବି, ତାଙ୍କର ଯେଉଁ ଲୋକପ୍ରତିନିଧି ଭାବରେ 2009-2014 ସୁରେନ୍ଦ୍ର ପ୍ରମାଣିକଙ୍କୁ ପଠାଇଥିଲେ, ତାଙ୍କର ଯେଉଁ କାର୍ଯ୍ୟଧାରା କାର୍ଯ୍ୟଶୈଳୀକୁ ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍କଳ ଗୌରବ ସମ୍ମାନରେ ସମ୍ମାନିତ କରିଛନ୍ତି। ସୋରର ଗୌରବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକ ଉନ୍ନତ କରିଛନ୍ତି, ପୁରସ୍କୃତ କରି ସମ୍ମାନିତ କରି, ସେଥିପାଇଁ ଆମେ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା।